ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ତଳକିଆ ସମବାୟ ସମିତି ଆଗରେ ଟୋକେନ୍ ନ ମିଳିବାକୁ କେନ୍ଦ୍ର କରି ଧାରଣାରେ ବସିଲେ ଚାଷୀ। ସୂଚନା ଅନୁସାରେ ମୋଟ ତଳକିଆ ସମବାୟ ସମିତିରେ 634 ଜଣ ଚାଷୀ ଧାନ ଦେବା ପାଇଁ ନାମ ପଞ୍ଜୀକରଣ କରିଥିଲେ, ହେଲେ ବର୍ତ୍ତମାନ ସୁଦ୍ଧା 300 ଜଣ ଧାନ ଦେଇଥିବା ବେଳେ ଅନ୍ୟ ଚାଷୀମାନେ ହତାଶ ହୋଇଛନ୍ତି। ଟୋକେନ୍ ବାବଦରେ ସରକାରଙ୍କ ତରଫରୁ କୌଣସି ସ୍ପଷ୍ଟ ଚିଠି କରାଯାଇନଥିବାରୁ ଟୋକେନ୍ କ'ଣ ବିଧି ବ୍ୟବସ୍ଥା ରହିଛି ଆମେ ଜାଣିନାହୁଁ ବୋଲି ସମ୍ପାଦକ ଅଜୟ କୁମାର ପଟ୍ଟନାୟକ ପ୍ରକାଶ କରିଛନ୍ତି। କିନ୍ତୁ ଚାଷୀମାନଙ୍କୁ ଟୋକେନ୍ ନ ଦେଇ ଦଲାଲମାନଙ୍କ କର୍ତ୍ତୃତ୍ୱରେ ସମବାୟ ସମିତି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। କେବଳ ଗୋଟିଏ ସମବାୟ ନୁହେଁ, ଔପଦା ବ୍ଲକର ବଡ଼ପୋଖରୀ, ଫତେହପୁର, ଗଡ଼ସାହି ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ଯଦି ସରକାର ଏହାର ସମାଧାନ ନ କରନ୍ତି ତେବେ ଆଗାମୀ ଦିନରେ ସମବାୟ ସମିତି ଆଗରେ ଧାନ ରଖି ଧାରଣା ଦେବୁ ବୋଲି ଚାଷୀମାନେ ଧମକ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ଔପଦାରୁ ଗୟାଧର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।